सुप्रीम कोर्ट તમે વેશ્યાવૃત્તિ પ્રોસ્ટિટ્યુશન કો લીગલ કરદલ તમે નહેલે નારીર હવસ્ર કાનૂનટા કાઈ લીગલ કરુચ એથી પુરુષર હવસ્ર કાનૂનટા તમે લીગલ કરિબ સબુ પુરુષ રેપ કરિબે લડકી છેડ઼ીબે જૌન શોષણ કરિબે સે તમે જે નારીર હવસ્ર કાનૂનટા લીગલ કરુચ તાર પરિણામ એહા હબ કે સબુ નારી નંગળા હેકી ଲୋକଙ୍କ ସାଙ୍ଗରେ ସେକ୍ସ କରିବେ କିଏ ବି ମା ଭଉଣୀ ଝିଅ ବୋହୁ ହେଇକି ରହିବା ପସନ୍ଦ କରିବନି ନାରୀ ମା ଭଉଣୀ ଝିଅ ବୋହୁ ହେଇକି ରହିବନି ସବୁ ନଙ୍ଗଳା ହେଇକି ଶହେ ଶହଟା ଲୋକ ସହିତ ସେକ୍ସ କରିବେ ଏହା ସବୁ ହବ ବୋଲି ପୁରୁଣା ଯୁଗରେ ନାରୀ ଉପରେ ପାବନ୍ଦି ଥିଲା ଦୁଇଟା କାରଣ ଲାଗୁଛି ଯେ ତମେ ସବୁ ନାରୀର ହବସର କାନୁନଟା ଲିଗାଲ କରୁଛ ୟା ତ ତମ ମା ଭଉଣୀ ଝିଅ ବୋହୁ ଏମିତି ହେଲେ ତମକୁ ମଜା ତମକୁ ମଜା ତମ ମା ଭଉଣୀ ଆଉ ସ୍ତ୍ରୀ ନଙ୍ଗଳା ହେଇକି ଶହେ ଶହେଟା ଲୋକଙ୍କୁ ସେକ୍ସ କରିଲେ ତମକୁ ମଜା ଲାଗିବ ତମ ସ୍ତ୍ରୀ ଅଲଗା ପୁରୁଷ ସାଙ୍ଗେ ସେକ୍ସ କଲେ ତମକୁ ମଜା ଲାଗୁଛି ୟା ତ ଦୁନିଆର ଶକ୍ତିଶାଳୀ ଅଶ୍ଳୀଳ ଲୋକଟା ତମକୁ ପଇସା ଦୋଷରେ ଏସବୁ କାମ ଡିଜାଲ କରିବାକୁ ଆଉ ତୋ କାନୁନ ଲିଗଲ କରୁନ ଇଲେକ୍ଟ୍ରିସିଟି ଦଣ୍ଡ ଦଣ୍ଡ ଦେବାର କାନୁନ ଲିଗଲ କରୁନ ମେନକା ଗାନ୍ଧୀ ଅର୍ଗାନାଇଜେସନ ଆନିମଲ ଏବୁଜର ପାଇଁ ଷ୍ଟ୍ରିକ୍ଟ କାନୁନ ମାନେ ଆପ୍ଲିକେସନ ଦେଇଛି ସେ କାନୁନ ଲିଗଲ କରୁନ ଖାଲି ନାରୀର ହବସର କାନୁନଟା କାଇଁ ଲିଗଲ କରୁଛ ୟା ତ ତମ ପରିବାର ନାରୀ ଅଶ୍ଳୀଳ ତମକୁ ମଜା ଲାଗୁଛି ତମ ସ୍ତ୍ରୀ ମାନେ ଦଶଟା ପୁରୁଷ ସହିତ ସେକ୍ସ କଲେ ତମକୁ ମଜା ଲାଗୁଛି ୟା ତ ଦୁନିଆର ଶକ୍ତିଶାଳୀ ଅଶ୍ଳୀଳ ଗୁଡା ଆମେରିକା ଇସ୍ରାଏଲ କାନାଡାର ଶକ୍ତିଶାଳୀ ଅଶ୍ଳୀଳ ଗୁଡା ତମକୁ ପଇସା ଦଉଛନ୍ତି ଏସବୁ କାନୁନ ଲିଗଲ କରିବାକୁ ଗୋଟେ କାମ କର ନିଜର ମା ଭଉଣୀ ଝିଅ ସ୍ତ୍ରୀକୁ ସୁପ୍ରିମକୋର୍ଟ ଜଜ୍ ମାନେ ଗୋଟେ କାମ କର ନିଜର ମା ଭଉଣୀ ସ୍ତ୍ରୀ ଆଉ ଝିଅ ବୋହୁକୁ ବିକ୍ରି ନେଇକି ଆମେରିକା ଛାଡ଼ିଦିଅ ଜନିସ ସିନ୍ ପାଖରେ ସେଥିରେ ରେପ୍ କରିବେନି ପାଟିକି କରିବ ବହୁତ ମଜା ଲାଗିବ।